ହରି ଓମ୍ ନମୋ ଅକିଞ୍ଚନ ବିତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମରାମାୟ ଶାନ୍ତାୟ କୈବଲ୍ୟପତୟେ ନମଃ। ପରମ ଗୁରୁଦେବ ସୋହମଚାର୍ଯ୍ୟ ଭଗବାନ ସୋହମ ସ୍ୱାମୀଙ୍କର ଶ୍ରୀଚରଣ ତଳେ ମାନସିକ ଭାବରେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ କରି, ଜଗତର ଧର୍ମରକ୍ଷା ନିମିତ୍ତ ଯେତେ ସାଧୁ ସନ୍ଥ ମହାତ୍ମା ନିଜକୁ ଉତ୍ସର୍ଗତ ଉତ୍ସର୍ଗ କରି ଜୀବନଯାପନ କରୁଛନ୍ତି, ଏହି ସଂସ୍କୃତିର ପରିଚାୟକ ଯେତେ ମନେ ଋଷି, ସାଧୁ ସନ୍ଥ ମହାତ୍ମା, ଗୁରୁ ଗୁରୁବର୍ଗ, ସମସ୍ତଙ୍କ ଶ୍ରୀଚରଣ ତଳେ ନିଜର ଅହଙ୍କାରକୁ ସମର୍ପଣ କରୁଛି। ଏହି ଅବସ୍ଥା ରହିବ ନାହିଁ, ଏ ଶବ୍ଦଟି ଗୋଟେ ମନ୍ତ୍ର। ୟାକୁ ଯଦି ଆମେ ଅନୁଶୀଳନ କରିବା, ଶ୍ରୋତା ବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ଆମର ସନ୍ନ୍ୟାସୀ ଗୁରୁ ଶ୍ରୀ ନାରାୟଣ ସ୍ୱାମୀଙ୍କର କଥା କହୁଥିଲୁ। ତାଙ୍କରି ପାଖରେ ଘଟିଥିବା ଘଟଣାଟିଏ, ପ୍ରତ୍ୟକ୍ଷ ଘଟଣାଟିଏ କହୁଛୁ। ସେଇ ସରେଇ ଆଶ୍ରମରେ ଥାନ୍ତି, କେନ୍ଦୁଝର କ୍ଷେତ୍ର ଆନନ୍ଦପୁର ଅଞ୍ଚଳ ସରେଇ ଶ୍ରୀମଦ ଆତ୍ମଗୀତା ଆଶ୍ରମରେ। ଟିକେ ଖରା ହେଇଗଲାଣି। ପାଖରେ କୁସେଇ ନଈ। ସେଇ ନଈରୁ ନଈ ବନ୍ଧକୁ ଉଠି ଗୋଟେ ଲୋକଟି ସାଇକେଲରେ ଖୁବ୍ ଜୋରେ ସାଇକେଲ ଚଲେଇକି ଆସୁଥାଏ। କ'ଣ ତାର ଇଚ୍ଛା ହେଲା, ସାଇକେଲକୁ ଆଶ୍ରମ ଭିତରକୁ ଭରି କଲା ଆଉ ସମସ୍ତଙ୍କୁ ଦେଖିଲା। ବାବା ଥାନ୍ତି, ଅନ୍ୟମାନେ ଅନ୍ୟ ସାଧୁମାନେ ଥାନ୍ତି, କାହାକୁ ପ୍ରଣାମ କରେନି କି କାହା ସହିତ କିଛି ଯୁକ୍ତିତର୍କ କଥାବାର୍ତ୍ତା କିଛି ନାହିଁ। ଖାଲି ବଡ଼ ବଡ଼ ଆଖିରେ ସମସ୍ତଙ୍କୁ ଅନଉଥାଏ। ସେ ଚାହିଁବା ଭିତରେ ଯେ ଜିଜ୍ଞାସା ଜଣାପଡ଼ୁଥାଏ। ତାପରେ ଆମକୁ ପଚାରିଲେ, କହିଲେ, ଇଏ କ'ଣ ଜଣେ ବାବା? ଆମେ କହିଲେ, ତୁମେ ଭାବିବ ଯେ ବାବା। ତାପରେ କହିଲେ, ମୁଁ ତ ଗୁରୁ କେବେ କରିନି କି ଭବିଷ୍ୟତରେ ଗୁରୁ କରିବି ଏମିତି କିଛି ମୋର ଭାବନା ନାହିଁ, କିନ୍ତୁ ମୋର ସାଧୁସନ୍ଥମାନଙ୍କ ପ୍ରତି ଗୋଟେ ଦୁର୍ବଳତା ଅଛି। ଗୈରିକ ପୋଷାକ ପ୍ରତି ମୋର ଗୋଟେ ଦୁର୍ବଳତା ଅଛି। ମୁଁ ଯେଉଁଠି ଦେଖେ ଗୈରିକ ପୋଷାକ, ଗୈରିକ ପୋଷାକଧାରୀ କାହାକୁ ବି, ତା ପ୍ରତି ମୋର ଭକ୍ତି ସୃଷ୍ଟି ହେଇଯାଏ। ଆମେ କହିଲୁ, ଭଲ କଥା, ସେଇଟା ପୂର୍ବ ସଂସ୍କାର ଥିଲେ ହୁଏ, ଠିକ୍ ଅଛି। ତମ ବାବା ଆଜି ଆମକୁ ଯାହାହେଲେ କିଛି ଗୋଟେ ଉପଦେଶ ଦେବେ, ଶୁଣିକି ଆମେ ଯିବୁ। ଆମେ କହିଲୁ, ବାବାଙ୍କୁ ପଚାର। ସେ ବାବାଙ୍କୁ ପ୍ରଣାମ କଲେନି, ଖାଲି କହିଲେ, ବାବା ମୋତେ କ'ଣ ଗୋଟେ କହିଦିଅନ୍ତୁ। ଏମିତି ପୁରା ଫିଙ୍ଗି ଫୋପାଡ଼ିଲା ଭଳିଆ ଶବ୍ଦ। ମୋତେ କ'ଣ ଗୋଟେ ପଦ କହିଦିଅନ୍ତୁ, ମୁଁ ଶୁଣିକିରି ପଳେଇଯିବି, ତଦ୍ୱାରା ମୋର ଯେମିତି କଲ୍ୟାଣ ହେବ, ମୁଁ ଏତିକି ହିଁ ଚାହେଁ। ମୁଁ ଗୁରୁ କରିନି କି କାହାକୁ କରିବାର ନାହିଁ। ଆଉ ମୁଁ ଜାଣିଛି ସାଧୁଙ୍କର ପ୍ରତ୍ୟେକ ଶବ୍ଦ ମନ୍ତ୍ର। ଯାହାହେଲେ ପଦ ମୋତେ କହିଦିଅନ୍ତୁ। ଗୁରୁଦେବ କିଛି କହିଲେନି, ଚୁପଚାପ ବସିଥାନ୍ତି। ସବୁବେଳେ ତାଙ୍କର ଅର୍ଦ୍ଧ ଉନ୍ମିଳନ, ଆଖି ଆଗକୁ ନାହିଁ। ଆମେ କଥା କହୁଛୁ ଆପଣଙ୍କୁ ଚାହିଁକିରି, ତାଙ୍କର ସବୁବେଳେ ଆଖି ତଳକୁ, ଅର୍ଦ୍ଧ ଉନ୍ମିଳନ ନେତ୍ରରେ ସେ କଥା କୁହନ୍ତି, କାହା ମୁହଁକୁ ଚାହିଁ କଥା କୁହନ୍ତିନି। ସେମିତି ବସିଥାନ୍ତି। କିଛି ସମୟ ଗଲା, ନିଜ ସ୍ଥିତିରେ ସେ ରହିଥାନ୍ତି। ପୁଣି ପ୍ରଶ୍ନ କଲା, ଆଜ୍ଞା କ'ଣ ଗୋଟେ କହିଦେଉନାହାନ୍ତି, କ'ଣ ପଦ କହିଦେଲେ ମୁଁ ପଳେଇବି। ବାବା ତାପରେ କହିଲେ, ଗୋଟିଏ ଶବ୍ଦ ତମ କାନ୍ଥରେ ଲେଖିଦେବ ବଡ଼ ବଡ଼ ଅକ୍ଷରରେ, ଯେଉଁଠି ସବୁବେଳେ ତୁମ ନଜର ପଡ଼ିବ। କ'ଣ ଲେଖିବେ ଆଜ୍ଞା? ଲେଖିବ, ଏହି ଅବସ୍ଥା ରହିବ ନାହିଁ। ଗୁରୁଦେବ କୁଶଳୀ ଭାଷାରେ କଥା କୁହନ୍ତି, ଏ ଅବସ୍ଥା ନି ରହେ। ସେ ଏ କଥା କହିଲେ, ଏ ଟିକେ ବୁଝି ନ ପାରିଲା ଭଳିଆ ଯେତେବେଳେ ଚାହିଁଲେ, ତାପରେ ସେଠୁ ସାହିତ୍ୟ ଭାଷାରେ କହିଲେ, ଲେଖିବ, ଏହି ଅବସ୍ଥା ରହିବ ନାହିଁ। ହଁ ଆଜ୍ଞା, ବୁଝିଗଲି, ପଳେଇ ଯାଉଛି କହିଲେ। କାଣ ବୁଝିଲେ ବାପା? ଗୁରୁଦେବ କହିଲେ, ନାରାୟଣ ମା ତାଙ୍କୁ ଡାକିକି କହିଲେ, କହିଲେ, ଏଟା ତ ନି ରହ, ଏଟା ରହିବନି। ଆଉ ବୁଝିଗଲେ, ଏଟା ରହିବନି, ଆଉ ଏ ଶରୀର ରହିବନି, ଏ କପଡ଼ା ପିନ୍ଧିଛି ରହିବନି, ମୁଁ ରହିବିନି। ହଁ, ଠିକ ବୁଝୁଛ ବାବା, ଯାଅ। ତାପରେ ସେଇ କଥାକୁ ରାତିରେ ସେଦିନ ପ୍ରବଚନ କରିକି କହିଲେ। ସନ୍ଧ୍ୟା ସମୟରେ ସମସ୍ତେ ବସନ୍ତି, ପ୍ରବଚନ କରିକି କହିଲେ, ମଣିଷ କୌଣସି ଅବସ୍ଥାରେ କୌଣସି ପରିସ୍ଥିତିରେ ଧୈର୍ଯ୍ୟ କେମିତି ପାଇବ? କେବଳ ଏ ଗୋଟିଏ ମନ୍ତ୍ର ମନେ ରଖିବା ଆବଶ୍ୟକ। ଯେତେବେଳେ ଭାବିଦେବ ଯେ ଏ ଅବସ୍ଥା ରହିବନି, ସଂସାର ନିୟମ ହେଲା ଚଳନଶୀଳ, ପରିବର୍ତ୍ତନଶୀଳ, ବିନାଶଶୀଳ। ବିନାଶ ବସ୍ତୁକୁ ତୁମେ ଅବିନାଶୀ ଆଶା କରିବ। ଯେଉଁ ବସ୍ତୁ ସବୁବେଳେ ଚାଲିଛି ତୁମେ ତାକୁ କହିବେ ନା ସ୍ଥିର ହେଇକି ରୁହ, ସମ୍ଭବ ନୁହେଁ। କାଲି ପିଲା ଥିଲେ ଆଜି ଯୁବକ ହେଲେ, କାଲି ଯୁବକ ଥିଲେ ଆଜି ବୃଦ୍ଧ ହେଲେ। ଜରା ବ୍ୟାଧି ଆସିବ। କାଲି ଧନ ଥିଲା ଆଜି ନାହିଁ, କାଲି ନଥିଲା ଆଜି ଆସିଲା। ମୁହୁରୁ ମୁହୁରୁ ପରିବର୍ତ୍ତନ, ପ୍ରତ୍ୟେକ ସମୟରେ ସଂସାରର ପରିବର୍ତ୍ତନ। ଖାଲି କ'ଣ ସଂସାରରେ ଆଜ୍ଞା, ମୁହୁରୁ ମୁହୁରୁ ଆମ ମନର ବି ପରିବର୍ତ୍ତନ ହୁଏ। କାହାକୁ ଦେଖିଦେଲେ ଇଚ୍ଛା ହେଉଥିବ ସାଙ୍ଗେ ସାଙ୍ଗେ ତାକୁ ପ୍ରଣାମ କରିବି, ପୁଣି ଇଚ୍ଛା ହେଉଥିବ କିଛି ସମୟରେ କହିବି ନାଇଁ ତାକୁ ଗାଳି ଦେବି। ସେଇ ରାସ୍ତାରେ ଯାଉଥିବ ଇଚ୍ଛା ହେଉଥିବ କେଉଁ ଗଛରେ ଯାଇକି ପାଣି ଦେବି, ପୁଣି ସେଇ ଟିକେ ପରେ କ'ଣ ତାର ମନ ଭାବନା ଆସିବ, କହିବ ନାଇଁ ଗଛଟାକୁ ଉପାଡ଼ି ଦେବି। ହଁ, ପୁଣି ମନ ହେଉଥିବ କାହା ବାଡ଼ିରୁ କାକୁଡ଼ି ଦେଖିଲେ କହିବେ କେହି ତ ନାହାନ୍ତି, ଯାଉଛି ଆଣିକିରି ଖାଇଦେବି। ପୁଣି ସେମାନେ ଟିକେ ପରେ କହୁଥିବ ନାଇଁ ନାଇଁ କାଳେ କିଏ ଏଇଟା କଥାଟା ଖରାପ ହେବ, କିଏ ଦେଖିଲେ ପରାଭବ ଦେବ, ଏମିତି ଠିକ୍ ନୁହେଁ। ମୋହରୁ ମୋହରୁ ମନର ପରିବର୍ତ୍ତନ, ପରିବର୍ତ୍ତନ ହେଉଛି ସଂସାରର ନିୟମ। ଆଉ ଯେତେବେଳେ ଆମେ ଖାଲି ଭାବିଦେବା ଯେ ପ୍ରକୃତରେ ଯଦି ସବୁ ସମୟରେ ପରିବର୍ତ୍ତନ ସଂସାରର ନିୟମ, ତେବେ ମୋର ଧର୍ମ କ'ଣ? ସେଇ ପରିବର୍ତ୍ତନ ଭିତରେ ଅପରିବର୍ତ୍ତନୀୟ ସତ୍ତାକୁ ମୁଁ ଖୋଜିବି ବା ତାକୁ ପାଇବି, ମୋ ଜୀବନର ଲକ୍ଷ୍ୟ। ସୁନାରେ କେତେ ଅଳଙ୍କାର ତିଆରି ହେଉଛି, ଅଳଙ୍କାର ସିନା ବାରମ୍ବାର ପରିବର୍ତ୍ତନ ହେଇଯାଉଛି, ସୁନାର ତ ପରିବର୍ତ୍ତନ ହେଉଛି, ହଉନି? ସେ ଅଳଙ୍କାର ଭିତରେ ଅଳଙ୍କାର ପରିବର୍ତ୍ତନ ହେଉଛି, ସୁନାର ପରିବର୍ତ୍ତନ ହେଉନି। ଅଳଙ୍କାର ଭିତରେ ସୁନାକୁ କିଏ ସେ ଦେଖେ? ବଣିକ ଯେ ସୁନାରେ ସେ ଦେଖେ। ସେମିତି ଏ ଜଗତ ପରିବର୍ତ୍ତନଶୀଳ, ମୁହୁରୁ ମୁହୁରୁ ଜଗତ ପରିବର୍ତ୍ତନ ହେଉଛି। ଏ ପରିବର୍ତ୍ତନ ଭିତରେ ସେ ଦେଖିବ ଅପରିବର୍ତ୍ତନୀୟ ସତ୍ତା, ଆତ୍ମା ବା ଆତ୍ମସ୍ୱରୂପୀ ପରମାତ୍ମାକୁ। ଏହା ହେଉଛି ଜୀବନର ଲକ୍ଷ୍ୟ। ସମସ୍ତଙ୍କୁ ପ୍ରଣାମ।